ବାଲେଶ୍ୱର ଇଞ୍ଜିନିୟର୍ସ ଫୋରମ ପକ୍ଷରୁ 56ତମ ଇଞ୍ଜିନିୟର୍ସ ଦିବସ ତଥା ଫୋରମର 21ତମ ବାର୍ଷିକ ଉତ୍ସବ ସ୍ଥାନୀୟ ଭେନିଆ ପାରାଡାଇଜ୍ କଲ୍ୟାଣ ମଣ୍ଡପଠାରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଫୋରମର ସଭାପତି ବିଦ୍ୟୁତ୍ ବିଭାଗର ଅବସରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସଙ୍କ ପୌରୋହିତ୍ୟରେ ସାଧାରଣ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ଆଇଟିଆର୍ର ନିର୍ଦ୍ଦେଶକ ହରେକୃଷ୍ଣ ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ରାଷ୍ଟ୍ରର ଭିତ୍ତିଭୂମି ବିକାଶରେ ଇଞ୍ଜିନିୟରଙ୍କର ଅବଦାନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଓ ରାଷ୍ଟ୍ରାୟତ୍ତ କମ୍ପାନୀ ଭେଲ୍ର ପୂର୍ବତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଇଞ୍ଜିନିୟର ମନମୋହନ ସେଠୀ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଇଞ୍ଜିନିୟର୍ସ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଯେମିତିକି ମୁଁ ସବୁବେଳେ କହେ ଗୋଟେ ସୋସାଇଟି ଗଢ଼ିବା ପାଇଁ ସୋସାଇଟି ଇଜ୍ ବେସିକାଲି ଅ ଲିଙ୍କ ଅଫ୍ ମାନେ ଚେନ୍ ବନେ ତାର ମଲ୍ଟିପୁଲ୍ ଲିଙ୍କସରେ ବନେ ଅଲଗା ଅଲଗା ଜିନିଷ ମିଶିକି ଗୋଟେ କମ୍ପୋଜିଟ୍ ସୋସାଇଟି ବନିପାରେ ଗୋଟେ କମ୍ପୋଜିଟ୍ ସମାଜ ଆମେ ବନାଉ ସେଇ ସମାଜର ଗୋଟେ ବିଲକୁଲ ବି ଯେଉଁମାନଙ୍କୁ ମାନେ ଭୁଲି ଯାଇ ହେଇପାରିବନି ସେଇଭଳିଆ ଗୋଟେ ଲିଙ୍କ ହେଲା ଇଞ୍ଜିନିୟର୍ସ। ଆପଣମାନେ ଯଦି ଆଜି ବିଲ୍ଡିଂ ଭିତରେ ବସିଛନ୍ତି ସମ୍ ଇଞ୍ଜିନିୟର ହାଜ୍ କନ୍ଷ୍ଟ୍ରକ୍ଟେଡ୍ ଇଟ୍ ଆପଣ ଆରାମସେ ଏୟାର କଣ୍ଡିସନର୍ର ଥଣ୍ଡା ପବନ ଖାଉଛନ୍ତି ସମ୍ ଇଞ୍ଜିନିୟର ହାଜ୍ କନ୍ଷ୍ଟ୍ରକ୍ଟେଡ୍ ଇଟ୍ ଇଲେକ୍ଟ୍ରିସିଟି ଅଛି ସମ୍ ଡେ ସମ୍ ବଡି ସମ୍ ଇଞ୍ଜିନିୟର ସମ୍ ସାଇଣ୍ଟିଷ୍ଟ ହାଭ୍ କଣ୍ଟ୍ରିବ୍ୟୁଟେଡ୍ ଟୁୱାର୍ଡସ୍ ଇଟ୍। ଆମେ ଯେଉଁ କାର୍ରେ ଆପଣମାନେ ଆସିଛନ୍ତି ଯେଉଁ ମୋଟରସାଇକେଲରେ ଆପଣମାନେ ଆସିଛନ୍ତି ସମ୍ ଇଞ୍ଜିନିୟର ହାଜ୍ କଣ୍ଟ୍ରିବ୍ୟୁଟେଡ୍ ଟୁୱାର୍ଡସ୍ ଇଟ୍ ଯେଉଁ ରୋଡ଼କୁ ୟୁଜ୍ କରିକି ଆସିଛନ୍ତି ସମ୍ ଇଞ୍ଜିନିୟର ହାଜ୍ କଣ୍ଟ୍ରିବ୍ୟୁଟେଡ୍ ଟୁୱାର୍ଡସ୍ ଇଟ୍। ତ ଆପଣମାନେ ଦେଖୁଥିବେ କି ଆମର ଡେଲି ଯେଉଁ ଆମ ଡେଲି କାର୍ଯ୍ୟକଳାପ ଏତେ ସାରା ଜିନିଷ ଅଛି ଯେଉଁଥିରେ କି ସମ୍ ହାଉ ଆର୍ ଦି ଅଦର ଦେର୍ ଇଜ୍ ଅ ହିଣ୍ଟ ଅଫ୍ ସାଇନ୍ସ ଦେର୍ ଇଜ୍ ଅ ହିଣ୍ଟ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ୱିଦାଉଟ୍ ଦେମ୍ ଆମର ଆଜି ଯେଉଁ ସୋସାଇଟି ଛିଡ଼ା ହେଇଛି ଯେଉଁ ସମାଜଟି ଛିଡ଼ା ହେଇଛି ଯେଉଁ ଦେଶକୁ ଆମେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛେ ସେଇଟା ସମ୍ଭବ ନୁହେଁ। ସଂଗଠନର ଉପସଭାପତି ଇଞ୍ଜିନିୟର ଶଶାଙ୍କ ଶେଖର ଦେ ବିଶ୍ୱେଶ୍ୱରାୟଙ୍କ ଜୀବନାଦର୍ଶ ସମ୍ପର୍କରେ ସୂଚନା ଦେଇଥିବା ବେଳେ କାର୍ଯ୍ୟକାରୀ ସଦସ୍ୟ ଇଞ୍ଜିନିୟର ହେମନ୍ତ କୁମାର ଜେନା ଚଳିତ ବର୍ଷ ଇଞ୍ଜିନିୟର୍ସ ଦିବସର ଜାତୀୟ ସ୍ତର ବାର୍ତ୍ତା ପାଠ କରିଥିଲେ। ସଂଗଠନର ସମ୍ପାଦକ ଇଞ୍ଜିନିୟର ସୁଗତ ବୋଷ ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ଏହି ଅବସରରେ ଚଳିତ ବର୍ଷ ଇଞ୍ଜିନିୟରିଂ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଦିବସବ୍ୟାପୀ କାର୍ଯ୍ୟକ୍ରମ ମାଧ୍ୟମରେ ସଂଗଠନ ପକ୍ଷରୁ ବାଲେଶ୍ୱରସ୍ଥିତ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ପୂର୍ବକ୍ଷେତ୍ର କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ସେହିପରି ଭେନିଆ ପାରାଡାଇଜ୍ଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏବଂ ଇଞ୍ଜିନିୟର ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସହରର ଦୃଷ୍ଟିହୀନ ଓ ଭିନ୍ନକ୍ଷମ ଅନୁଷ୍ଠାନମାନଙ୍କରେ ଅନ୍ତେବାସୀଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଉପସଭାପତି ଇଞ୍ଜିନିୟର ଗୌରାଙ୍ଗ ଚରଣ ସାହୁ, ସହସମ୍ପାଦକ ଇଞ୍ଜିନିୟର ଅନନ୍ତ ନାରାୟଣ ବିଷୋୟୀ, ଯୁଗ୍ମ ସମ୍ପାଦକ ଇଞ୍ଜିନିୟର ହୃଷିକେଶ ସାହୁ, ଅଜିତ କୁମାର ସେନ, ଇଞ୍ଜିନିୟର ସରୋଜ କୁମାର ଦାସ, ଇଞ୍ଜିନିୟର ଧରଣୀଧର ମିଶ୍ର, ଇଞ୍ଜିନିୟର ବନମାଳୀ ନାୟକ, ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସ, ଇଞ୍ଜିନିୟର ନରନାରାୟଣ ପାଣିଗ୍ରାହୀ, ସନ୍ତୋଷ କୁମାର ଦାସ, ରାଜେଶ ପତି, ଶ୍ୟାମସୁନ୍ଦର ମିଶ୍ର, ହେମନ୍ତ କୁମାର ଜେନା, ଅଜୟ କୁମାର ମହାନ୍ତି ପ୍ରମୁଖ ସଂଗଠନର କାର୍ଯ୍ୟକର୍ତ୍ତା ଓ ସଦସ୍ୟମାନେ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଇଞ୍ଜିନିୟର୍ସ ଦିବସର କାର୍ଯ୍ୟକ୍ରମର ତାତ୍ପର୍ଯ୍ୟ ହେଉଛି ମହାନ ଇଞ୍ଜିନିୟର ଭାରତରତ୍ନ ସାର୍ ମୁଖଗୁଣ୍ଡମ ବିଶ୍ୱେଶ୍ୱରାୟଙ୍କ ଜନ୍ମଦିବସକୁ 1968 ମସିହା ପୂର୍ବରୁ ଏହା ଚାଲିଥିଲା। 1968 ମସିହାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଆଜି 56ତମ ଇଞ୍ଜିନିୟର୍ସ ଦିବସ ଏଇଟା ହେଉଛି କାର୍ଯ୍ୟକ୍ରମ। କିନ୍ତୁ ଇଞ୍ଜିନିୟରମାନଙ୍କୁ ବାର୍ତ୍ତା ହେଉଛି ଯେଉଁ ହିସାବରେ ବିଶ୍ୱେଶ୍ୱରାୟା ଯାହାର ଆଜି ଆମେ ଇଞ୍ଜିନିୟର୍ସ ଦିବସ ପାଳନ କରୁଛୁ ତାଙ୍କର ଯେଉଁ କାର୍ଯ୍ୟଧାରା ଥିଲା, ଗୁଣବତ୍ତା ଥିଲା, ସମାନବର୍ତ୍ତୀ ଥିଲା, ସେ ଯେଉଁ ଭାବରେ କାର୍ଯ୍ୟକ୍ରମ କରିଥିଲେ ଏବଂ ଜଣେ ଶତାଧିକ ବର୍ଷ ବଞ୍ଚିଥିଲେ ଏବଂ ଶତାବ୍ଦୀ ପୁରୁଷ ଭାବରେ ସେ ପରିଗଣିତ ଏବଂ ସେ ଯେଉଁ ଭାବରେ ସାରା ଭାରତକୁ ଦେଖିଛନ୍ତି ଦିଗଦର୍ଶନ ଏବଂ ପ୍ଲାନିଂ ଏଷ୍ଟିମେଟ୍ ଡିଜାଇନ୍ ତାକୁ ପଦାଙ୍କ ଅନୁକରଣ କରିଲେ ଆଜିର ଇଞ୍ଜିନିୟର ମାନେ ନିଶ୍ଚିତ ଭାବରେ ରାଷ୍ଟ୍ର ଗଠନରେ ବର୍ତ୍ତି ହେଇପାରିବେ।